ମାସକୁ ମାସ ଠିକ୍ ସମୟରେ ଦରମା ମିଳିବ କି ନାହିଁ, ଏହାକୁ ନେଇ ସବୁବେଳେ ଚିନ୍ତାରେ ଥାଆନ୍ତି ପ୍ରାଇଭେଟ୍ କମ୍ପାନୀର କାମ କରୁଥିବା କର୍ମଚାରୀ। କିନ୍ତୁ ଏ ମହାଶୟ ଏକାଥରକେ ପାଇଗଲେ 286 ମାସର ଦରମା। ବାବୁଙ୍କ ମାସିକ ଦରମା ଥିଲା ପ୍ରାୟ 43,000 ଟଙ୍କା, କିନ୍ତୁ ମାସିକ ଦରମା ବାବଦକୁ ତାଙ୍କ ଆକାଉଣ୍ଟରେ ପହଞ୍ଚିଗଲା ପ୍ରାୟ 1.5 କୋଟି ଟଙ୍କା। ଏତେ ଟଙ୍କା ଏକାଥରକେ ପାଇଲା ପରେ ବାବୁ ହୋଇଯାଇଛନ୍ତି ଗାଏବ। ଘଟଣାଟି ଘଟିଛି ଦକ୍ଷିଣ ଆମେରିକା ମହାଦେଶର ଚିଲିରେ। ଚିଲିର ଏକ କମ୍ପାନୀ ଭୁଲରେ 286 ମାସର ଦରମା ପଠାଇ ଦେଇଛନ୍ତି ଜଣେ କର୍ମଚାରୀଙ୍କ ଆକାଉଣ୍ଟକୁ। ପ୍ରଥମେ କର୍ମଚାରୀ ଜଣକ କମ୍ପାନୀକୁ ଏହି ଟଙ୍କା ଫେରସ୍ତ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ଟଙ୍କା ଲୋଭରେ ତାଙ୍କୁ ବଙ୍କା କରିଦେଲା। ସେ ନିଜ ଓକିଲଙ୍କ ସହ ଆସି କମ୍ପାନୀରୁ ଦେଇଦେଲେ ଇସ୍ତଫା, ଆଉ ତାପରେ ଟଙ୍କା ଫେରାଇବାର ନାଗନ୍ଧ ଧରିଲେନି, ହୋଇଗଲେ ଗାଏବ। ଚିଲିର କନ୍ସନ୍ସିଓ ଇଣ୍ଡଷ୍ଟ୍ରିଆଲ ଡି ଆଲିମେଣ୍ଡନ୍ସ କମ୍ପାନୀଙ୍କ ଭାଗ୍ୟକୁ ଜୋଟିଥିଲେ ଏହି କର୍ମଚାରୀ ଜଣକ। ଏହା ଚିଲିର ସର୍ବବୃହତ କମ୍ପାନୀ ଭାବେ ଗଣାଯାଏ। କର୍ମଚାରୀଙ୍କ ଦରମା ଥିଲା 5,00,000 ପେସୋ, ଅର୍ଥାତ୍ ପ୍ରାୟ 43,000 ଟଙ୍କା। ମେ ମାସରେ କମ୍ପାନୀ ତାଙ୍କୁ ଭୁଲରେ 16.54 କୋଟି ପେସୋ ବା ପ୍ରାୟ 1.42 କୋଟି ଟଙ୍କା ଦେଇଦେଲେ। କମ୍ପାନୀର ମ୍ୟାନେଜମେଣ୍ଟ ଆକାଉଣ୍ଟ ଯାଞ୍ଚ କଲାବେଳେ ଏହି ଭୁଲ ଜଣାପଡ଼ିଲା। ଟଙ୍କା ଫେରସ୍ତ ନକରିବା କାରଣରୁ ବର୍ତ୍ତମାନ କମ୍ପାନୀ ଏହି କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ସେ ଟଙ୍କା ହଡ଼ପ ଅଭିଯୋଗରେ ଜେଲ୍ ଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।